ರುಚಿ ಮಸಾಲಾ ಆಹುತಿ. ଚେକଅପ୍ କଲା ବେଳକୁ ପିଲା ମରିଯାଇଛି। ମତେ ଫୋନ୍ କଲେ, ମୁଁ ଆସି ଦେଖିଲି ପିଲା ମରିଯାଇଛି। ତାଙ୍କ ମାଆଙ୍କୁ ବି ଜଣେଇଲି। କିଏ ସେତେବେଳେ ଶୋଇଥିଲେ, ଉଠିକି କାନ୍ଦିଲେ ଆଉ ଆମ ଉପରେ ଦୋଷ ମାଜି ଦଉଛନ୍ତି ଆମେ ତାଙ୍କ ଛୁଆକୁ ମାରିଦେଲୁ ବୋଲି। ମୁଁ ବି ଶିଶୁ ଡାକ୍ତରଙ୍କୁ ପଚାରୁଥିଲି, ଠିକ୍ ଏଇ କଥା କହୁଛନ୍ତି। ମ୍ୟାଡମ୍ ବୁଝୁନା, ସେ ନ ବୁଝିଲେ ଆମେ କଣ କରିପାରିବୁ? ଆପଣ ମାରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ମା ମୋ ମା ନିଶ୍ଚୟ ମାରି ଦେଇଥିବ। ମୋ ମାଆକୁ ଆପଣ ଜାଣନ୍ତିନି, ମୋ ବାପା ମୋ ତଣ୍ଟି ଚିପି ମାରି ଦଉଥିଲେ ବୋଲି ମୋ ମା ଆପଣଙ୍କୁ ମିଛ କହିଛି। ମା ଆପଣ ମିଛ କହିଛନ୍ତି? ହଁ, ତାଙ୍କୁ ଡାକିଲେ କଣ? ମ୍ୟାଡମ୍, ଆପଣ ଝିଅ କହୁଛନ୍ତି ଆପଣ କୁଆଡ଼େ ଆପଣଙ୍କ ସ୍ୱାମୀଙ୍କ ନାଁରେ ମିଛ କହିଛନ୍ତି? ସେ ତାଙ୍କ ତଣ୍ଟି ଚିପି ମାରିଦେବାକୁ ଚେଷ୍ଟା କରିବା କଥା ମିଛ? ନାଇଁ ସାର୍, ତାର ତ ସେନ୍ସ ନଥିଲା, ସେ କେମିତି ଜାଣିଲା? ମା ତୁ ମିଛ କହନି, ତୁ ମୋ ଝିଅକୁ ମାରିଦେଇଛୁ, ତୁ ମୋ ଝିଅକୁ ମାରିଦେଇଛୁ ମା। ସେ ଏବେ ଏବେ ତା ପିଲାକୁ ହରେଇଛି, ତା ମୁଣ୍ଡ ଠିକ ନାହିଁ। ମୋ ମୁଣ୍ଡ ଠିକ ଅଛି, ତୁ ପାଗଳ ହେଇଯାଇଛୁ। ଶୁଣ, ତମ ପିଲା ଆଉ ଏ ଦୁନିଆରେ ନାହିଁ, ତମେ ବୁଝିବା ଉଚିତ। ମ୍ୟାଡମ୍, ଆପଣ ଥାନକୁ ଆସନ୍ତୁ। ହଁ ହଁ ସାର୍, ମୁଁ ଯିବି, କିନ୍ତୁ ତା ଆଗରୁ ମୋ ଝିଅକୁ ଟିକେ ବୁଝେଇ ଦେଇ ଯିବି। ମୁଁ ଯିବି, ଠିକ ଅଛି।
ए फोन आंटी न हेलो शिवानी मु आंटी कहूँ हाँ कह आंटी सेत बड़े तो मोबाइल रिंग हो उठ न कहीं मु साइलेंट कर दे थी देखनी कौन पे फोन कर ऋतुर डेलीवरी सरचे शिवानी कौन है पुओ ना झी पु कंग्रेचुलेशन नापी हेला मीठा खोइब किंतु पिलाटा जन्म हो मरीगला एहे बिचारी ऋतु मन दुख करथुबो मन दुख माने बहुत कांदुची ताकु जेते बुझेले से बुझुनि न बुझिले केमिति हबो तमे ताकु बुझेइ दियो से मते दोष दौनी तो मो टाणी आनली पड़गला बोली एमती हेचे जदि कहुथबो अरे तो कथा किछि कहनी आमे पुलिस आगे जो स्टेटमेंट देथिले जे ता बापा ता तंटी चिपी मार देबो को चाहुतला बोली वर्तमान ऋतु से कथा को अस्वीकार करुची माननी कहुची ता बापा एमती केबे भी करि परबनी आंटी जदि ऋतु मना करे ताले तो प्रॉब्लम हे जिवो अरे अरे प्रॉब्लम कोन मो कह दे छी सेत बळ को ऋतुर सेंस नथिला सि जानिनी मते थाना को डाकि चंती तू टिके थाना को आसीबु मो थाना को जई कोन करबी अरे तू भी सही कथा कहबु जे तू कहु ऋतुर सेन्स नथिला से किछि भी जानेनि बस थरे मिछ कहिछु आउ थरे मिछ कह देबो कोन आंटी पे एते करि परबु ने देख एमिति न कहले से हाजत रु मुकुळे आसिबे हो से हाजत रु बाहर को आसिले तो उपरे मो उपरे दोष लथि हंगामा करिबे हाँ आंटी कौन तू आसबु तो आंटी ऑफिस रे प्रॉब्लम हो जाए मुझे ऑफिस बाहर थी ऑफिस से ही मु पुलिस स्टेशन जी पुलिस स्टेशन बाहर बेलू मु तुमको फोन करी हेला ओ ठीक अच्छे किंतु गोटे कथा तू जदि न आसबु ताले से एस आई तो घर पहुँच जाई पारे तते विषय पचारि पारे आ ये सब हेले अजित एक कथा जानि पारे आम दीज छड़ा कहीं तृतीय लोक ए विषय जानवा उचित नुहे हाँ आंटी तू थाना को निश्चय आस हाँ जी रखुची अजित मु ऑफिस जाऊ छी एते शीघ्र माने तमु कोन समय जणा पन्नी मु आसु छी
साधु सारंको नारे एमाने मिछ कही तांको लोकप्रिय रखिछन्ति। माय गॉड, आंटी शिवानी संगरे मिसि किछि भी करि पारे। मते एक कथा शिवानी जणैलेनि केमिति से मिछ साकि दैछि। साधु सार बिचारा भल लोक आउ से अन्यायरे फसिछन्ति। ସାକ୍ରିଫାଇସ୍ କଲି ସେମାନେ ଏତେ ଡେଞ୍ଜରିୟସ୍। ମୁଁ କେତେ ବୋକାଟେ, ମୋ କମ୍ପାନୀର ଅଧା ସେୟାର ମୁଁ ତା ନାଁରେ ବି ଲେଖିଥିଲି। ଏଇଟା ଶିବାନୀ ଲେଖିନଥିବ ନା? ଏ ଫଟୋ ସେ ମାୟାର, ହଁ ଏଇଟା ସେ ମାୟାର। ଶିବାନୀ ଯେମିତି ପାଇଛି ତା ପାଖରେ ରଖିଦେଇଛି। ଠିକ୍ କଥା ହେଲେ ମାୟାର ହାତ ଲେଖା ଏ ଫଟୋ ଶିବାନୀ କୋଉଠୁ ପାଇଲା? ତା ପାଖରୁ କୋଉଠୁ ଆସିଲା? କୋଉଟା ସତ, କୋଉଟା ମିଛ? ମୁଁ କିଛି ବୁଝିପାରୁନି ଶିବାନୀକୁ ପଚାରିଲେ ସେ କ'ଣ ସତ କଥା କହିବ? ମୋ ପର୍ସଟା ଛାଡ଼ିକି ପଳେଇଥିଲି। ଅଜିତ, କ'ଣ ହେଇଛି? କିଛି ନାହିଁ। ଋତୁ କଥା ଭାବୁଛ?
ନା ମୁଁ ମୁଁ ମୋ ନିଜ କଥା ଭାବୁଛି ମାନେ ସତରେ ମୁଁ କେତେ ବଡ଼ ବୋକାଟେ ମାଧବ ଏଣ୍ଟି ତମକୁ ଫୋନ୍ କରିଥିଲେ କି ନା ମୁଁ ଆସୁଛି ଏବେ ମୋର କ'ଣ କରିବା ଉଚିତ ଚୁପ୍ ରହିବି ପାଟି ଖୋଲିବିନି କି ଶିବାନୀକୁ କିଛି ବି ପଚାରିବି କିନ୍ତୁ ମୋତେ ସାଧୁ ସାର୍ଙ୍କୁ ମୁକୁଳିବାକୁ ହଁ ମୋତେ ପୋଲିସ ଷ୍ଟେସନ ଯିବାକୁ ନିଶା ଉଠ ନିଶା ଡକ୍ଟର ଆସିଛନ୍ତି ଚେକଅପ୍ ହବ ରୁହନ୍ତୁ ଗୋଟେ ସେକେଣ୍ଡ ଦେଖନ୍ତୁ ହାତକୁ ଚାହାନ୍ତୁ ଏପଟେ ଚାହାନ୍ତୁ ଦେଖନ୍ତୁ ଆଗରୁ ଆଇଲିଡ୍ ମୁଭ୍ କରୁନଥିଲା ବର୍ତ୍ତମାନ ଆଇଲିଡ୍ ମୁଭ୍ କଲାଣି ମାନେ ସ୍ଲୋଲି ରେସ୍ପଣ୍ଡ କରିବା ଆରମ୍ଭ କରିଛନ୍ତି ଆପଣ ଗୋଟେ କାମ କରନ୍ତୁ ତାଙ୍କ ସହିତ ଅଧିକ ସମୟ କଥା ହୁଅନ୍ତୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ ସେ ରେସ୍ପଣ୍ଡ କରନ୍ତୁ ବା ନ କରନ୍ତୁ ଆପଣ ଗପି ଚାଲନ୍ତୁ ଠିକ୍ ଅଛି ଡକ୍ଟର ଉଠିବାକୁ ଚେଷ୍ଟା କରନ୍ତୁ ଉଠନ୍ତୁ ମ୍ୟାଡ଼ାମ ଗୁଡ୍ ସିଷ୍ଟର ଉଠେଇକି ବସ ମ୍ୟାଡ଼ାମ ଟିକେ ଠିଆ ହେଲେ ଉଠନ୍ତୁ ଦେଖନ୍ତୁ ମୁଁ କେମିତି ଉଠୁଛି ଉଠନ୍ତୁ ଠିଆ ହୁଅନ୍ତୁ ଡକ୍ଟର ସିଏ ଠିଆ ହେଇପାରିଲେ ଦେଖନ୍ତୁ
ତାଙ୍କ ସାଙ୍ଗରେ ଯେତେ କଥା ହେବେ ସେ ଧୀରେ ଧୀରେ ସେତେ ରେସ୍ପଣ୍ଡ କରିବେ ଆଉ ଶୀଘ୍ର ଭଲ ହେଇଯିବେ। କିନ୍ତୁ ଖାଲି ଶୋଇକି କିମ୍ବା ବସିକି ରହିଲେ ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଖାଲି ଖୁସିର ପରିବେଶ ତାଙ୍କ ପାଇଁ ଦରକାର। ତାଙ୍କ ପାଇଁ ଟେନସନ୍, ପାଟିତୁଣ୍ଡ ବହୁତ ଖରାପ। ଠିକ୍ ଅଛି ଡକ୍ଟର, ମୁଁ ନିଶ୍ଚିତ ଚେଷ୍ଟା କରିବି, ତାଙ୍କ ସହିତ ଗପିବି, ସେ କେମିତି ଖୁସିରେ ରହିବେ ସେଇଟା ଦେଖିବି। ଓକେ, ମେଡିସିନ୍ କଣ୍ଟିନ୍ୟୁ କରିବେ, ଏବେ ତାଙ୍କୁ ଟିକେ ଶୁଆଇ ଦିଅନ୍ତୁ। ଏବେ ମୁଁ ଆସୁଛି। ଏଇ ଶୁଣିଲ, ଏସବୁ କି ଫାଷ୍ଟ ଚାଲିଛି? ମତେ ଲାଗୁଛି ସେ ଡାକ୍ତର ପାଗଳ ହେଇଯାଇଛି। କହିଲା ଟିକେ ଚୁପ କର। ସ୍ୱାଗତ, ସେ ଡକ୍ଟର ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏ ଘରେ ଖୁସିର ପରିବେଶ ରହିବା ଦରକାର। ସେଦିନ ମୁଁ କ'ଣ କହୁଥିଲି, ତମେ ଗୋଟେ କାମ କର, ଘରର ସବୁ କାମ ସାରିକି ଯାଇକି ନିଶା ପାଖରେ ବସି ଗପ, ତାକୁ ଗୀତ ଶୁଣା। କ'ଣ କହ? ମୁଁ ଗପ ଶୁଣେଇବି, ଗୀତ ଗାଇବି? ମୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଗୋଟେ ଲୋକ କିଛି ବୁଝିପାରୁନି, କାଠଟା ଭଳିଆ ରହୁଛି, କୁଆଡ଼େ ଚାହିଁଛି ତ ଚାହିଁଛି, ବସିଛି ତ ବସିଛି, ତା ପାଖରେ ଯାଇ ମୁଁ ଗପ କହିବି, ଗୀତ ଶୁଣେଇବି, ତା ଅପେକ୍ଷା କାନ୍ଥକୁ ଶୁଣେଇବା ଭଲ। ଚୁପ କର, ମୁଁ ଯାହା କହୁଛି ସେ ହବା ଉଚିତ। ଆଜିଠୁ ଏ ଘରେ କଳି ଝଗଡ଼ା ଟେନସନ୍ କିଛି ବି ହବନି। ଏଇନା କିଏ ପାଟି ଗଲା, ତମେ ନା? ଭାଇନା, ତାକୁ କିଛି କୁହନି, ମା ଆଉ ଇଏ କିଛି ବୁଝିବେନି, ତାଙ୍କ ଦ୍ୱାରା କିଛି ବି ହେଇପାରିବନି। ବାବୁ, ତୁ ଟିକେ ଗଲୁ, ନିଶା ସାଙ୍ଗରେ ପାଞ୍ଚ ମିନିଟ୍ କଥା ହେବୁ, ମୁଁ ଦେଖେ ତୁ ମୁଣ୍ଡ ବିନ୍ଧୁ ଆଉ ତୁ ସେଠୁ ପଳେଇ ଆସିବୁ। ଖ ମୂର୍ଖ ମୂର୍ଖ, ମୁଁ କହିବି ତମକୁ, କାଣ୍ଡ ଜ୍ଞାନ କିଛି ବି ନାହିଁ ତମର। ଏଇନା ମୁଁ ବି ପାଟି କରିବି, ଶୁଣିବ? ଚୁପ କର ଭାଇନା, ତାକୁ କିଛି କୁହନି। ତମେ କ'ଣ ପାଇଁ ମୋ ଉପରେ ରାଗୁଥିଲ, ଗାଳି ଦଉଥିଲ? ଖୁସିରେ ଆକ୍ଟିଂ କରୁଥିଲି।